କିନ୍ତୁ ପିୟୁଷ ତ୍ରିପାଠୀ ଅଭିନୟ କରିବ। କୋଉଠି କରିବ ମୁଁ କହିପାରିବିନି, କିନ୍ତୁ ସେ କରିବ। ଏବେ କରିବନି, କରିବ। ସସ୍ପେନ୍ସ ଅଛି। ବିବାଦ ପଳେଇଲେ କି ବିବାଦ ଭିତରକୁ ପୁରେଇଲେ? ଉମା ସଂଘ ଛାଡ଼ିଦେଲେ। ଉମା ସଂଘ ଯୋଉ ଛାଡ଼ି ଦେଇଛନ୍ତି, ସେ ଦୋଷଟି କାହାର ଆପଣ ମାନେ କହିଲେ? ଯଦି ଉମା ସଂଘ ଛାଡ଼ି ଦେଇଥିଲେ, ଉମା ସଂଘରୁ ତାଙ୍କ ଆଖଡ଼ା ପୂଜା କରିବାକୁ ଯାଇଥିଲେ କାହିଁକି? କଣ ପାଇଁ ଯାଇଥିଲେ? ସେ 8 ଦିନ ପୂର୍ବରୁ ମନା କଲେନି। ବର୍ତ୍ତମାନ 150 କଳାକାର ବନ୍ଦ ହେଇଗଲେ। 150 କଳାକାରକୁ ଉମା ଦବ ଖାଇବାକୁ? ଦବ ଖାଇବାକୁ ମା? ଚାକୁରୁ ମନା କଲେନି, କଣ ପାଇଁ ଇଏ କଲେ? ପଇସା ନେଲେ ସେ ଛାଡନ୍ତୁ, ସେ ସବୁ ହେଇଥିଲା। ଆଖଡ଼ା ପୂଜାକୁ କାହିଁ ଗଲେ? କଣ ପାଇଁ ଗଲେ? ସେ ଲୁଚିକି ଆସନ୍ତୁ କି ସେ କହିକି ଆସନ୍ତୁ, ସିଏ ଅଲଗା କଥା। ସେଇଟା କଣ ତାହେଲେ? ସଶ୍ୱାସ କୋଉଠି ରହିଲା? ସଶ୍ୱାସ କାହାର ରହିଲା? ସିଏ କଣ ଅନୁଷ୍ଠାନ କଲେନି କି? ତାଙ୍କ ରୁମାରୁ ତ ପୁଣି ଡିରେକ୍ଟର, ରାଇଟର ଯାଇ ନାଟକ କଲେଣି ନା ନାଇଁ? ପୁଣି ତାଙ୍କ ରିହର୍ସାଲ ଆରମ୍ଭ ହେଲାଣି ନା ନାଇଁ? ୟା ପରେ ଆହୁରି ନୂଆ ନୂଆ ହଉଛନ୍ତି। କହିବେ ଯଦି, ଆମେ ରାଇଟର ଡିରେକ୍ଟର ବହୁତ ବର୍ତ୍ତମାନ ଠିକ କରି ରଖିଛୁ ବହୁତ। କଥା ତ ହଉଛି, ସେ କଣ, ସେ ଗୁରୁ ନା କଣ? ତ ମାରିକି ଯାଇଛନ୍ତି 150 କଳାକାରଙ୍କୁ, 150 ପରିବାରକୁ ମାରିକି ଯାଇଛନ୍ତି। ମିଡିଆ ପାଇଁ ବଦନାମ, ମିଡିଆ ପାଇଁ ବଦନାମ। ମିଡିଆରେ ତମେ କାହିଁ କହୁଛ? କାହିଁକି, କଣ ପାଇଁ ବଦନାମ? ମିଡିଆ ଯେତେବେଳେ ଯାଉଛୁ ମନା କରୁନ, ଆମେ କିଛି କହିପାରିବୁନି? ମିଡିଆ କଣ ବାଧ୍ୟ କରୁଛନ୍ତି ତମକୁ କୁହ ବୋଲି? ସେଇଟା ତ କଥାଟା। ଅବଶ୍ୟ ମିଡିଆ, କିଛି ମିଡିଆ ଅଛନ୍ତି ଯାହାକୁ ଯୋଉଟାକ ମାନେ ଗୋଟେ ଗୁଆଗାତିରେ ଦରକାର ହବ, ସେଠି ତାକୁ ଦେଇ ଦଉଛନ୍ତି, ଅଲଗା ଅସ୍ତ୍ର ଇଏ କରିଦଉଛନ୍ତି। ସେ କିଛି ମିଡିଆ ଅଛନ୍ତି ନିଜର ଇଏ ବଢେଇବା ପାଇଁ, ଟିଆରପି ବଢେଇବା ପାଇଁ। କିନ୍ତୁ କିଛି ମିଡିଆ ତ ଯାତ୍ରାର ଇଏଟାକୁ ବର୍ତ୍ତମାନ ଇଏ କରିଛନ୍ତି ନା। ଆମେ କୋଉଠୁ? ହଁ ଆଜ୍ଞା, ହଇରାଣ କରିଦଉ। ନୂଆ ଅନୁଷ୍ଠାନକୁ ହଇରାଣ କରି 150 କଳାକାରକୁ ହଇରାଣ କରିଦଉ। ସିଏ କଣ? ଯଦି କହିବେ, ଗୋଟେ ମାଲିକ ଦୃଢ ମନୋବଳ ଦେଇକି ପ୍ରଥମ ଥର ପାଇଁ ଆସିଲେ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି କରିବେ, କିନ୍ତୁ ତାକୁ ପ୍ରଥମରୁ ଧୋକା ଦିଆଗଲା, କେମିତି ରହିବ ମାଲିକଙ୍କର ମନୋବଳ? ମାଲିକ ସେଇଟା ତ କଥା। ସେ ଯୋଉ ସଂଘ କରିଛନ୍ତି, ତାଙ୍କର ସଂଘର କଣ? ସେ କହୁଛନ୍ତି ସଂଘର କଣ ନିୟମ ଏଇଆ? ସଂଘର ନିୟମ ଏଇଆ କି ଆଗରୁ ବନ୍ଦ କରିଦେବେ? ନାଇଁ, ଆମେ ଯିବୁନି। 30-40 ବର୍ଷ ତଳରୁ ରହି ଆସିଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି। 30-40 ବର୍ଷ ଭିତରେ କଣ ଏଇଭଳି ଯାତ୍ରା ମାଲିକ ମାନେ? ହଁ, ଏମିତି କରିଥିଲେ, ଥରେ କରିଥିଲେ। କିନ୍ତୁ ତା ଭିତରେ ଅଧା ଡିରେକ୍ଟର, ରାଇଟର ଆସିଲେନି। ସ୍ୱର୍ଗତ ଅନନ୍ତ ଓଝା ସାର୍ ତ ଚାଲିଗଲେଣି। ସିଏ ନିଜେ ବି ବନ୍ଦ କରିଥିଲେ। ମୋ ନିଜ ଅନୁଷ୍ଠାନରୁ ପଇସା ନେଇଥିଲେ। ମୁଁ ଆଡଭାନ୍ସ ଦେଇଥିଲି 20,000 ଟଙ୍କା ଚାରି ଖଣ୍ଡ ନାଟକ କରିବା ପାଇଁ। ତିନି ଖଣ୍ଡ ନାଟକ କମ୍ପ୍ଲିଟ ସରିଛି। ଚାରି ଖଣ୍ଡ ନାଟକ ଯୋଉଦିନ ମଞ୍ଚସ୍ଥ ହବ, ସେଦିନ ମାଲିକ ସଂଘ ତାକୁ ବନ୍ଦ କଲେ। ନାଇଁ, ତମେ ଯାଅ ନା ସେ ଅନୁଷ୍ଠାନକୁ। ଅପରାଧ ସୋମନାଥ କଥା କହୁଛି। ଯାଅନି ସେଠି କରିବ। ଅନ୍ତୋଷ ସାର୍ ବି ଆସିଲେନି। 20,000 ଟଙ୍କା ଆଡଭାନ୍ସ ନେଇଥିଲେ। ସଞ୍ଜୟ ବଳର ମୋର ନେଇକି ଦେଇକି ଆସିଥିଲି। ଗୋଟେ ଦିନ ଲେଟ୍ ହେଇଥିଲା ବୋଲି 1000 ଟଙ୍କା ବି କହିଲେ, ଆଗୁଆ 1000 ଟଙ୍କା ରଖ ସୋମନାଥ ଅପେରା ପାଇଁ। ସେଇଥିରେ ବି ରାଇଟର ଡିରେକ୍ଟର ନାଟକ କରିଥିଲେ ନା ନାଇଁ? ଇଏ ସେଇଆ କରିଛନ୍ତି। ପୁଣି କିଛି ଇଏ ବନ୍ଦ କରୁଛନ୍ତି, ଆଉ ରାଇଟର ଡିରେକ୍ଟର ତିଆରି ହେଇଯିବେ। ସୁଯୋଗ ହେଲା। କଳାକାର ସଂଘ ଦୃଢ ଅଛି ଠିକ, କିନ୍ତୁ।